ପାରିବନି ମାନେ ହେଇ ପାରିବନି। କଣ ପାଇଁ ହେଇପାରିବନି ମଉସା? ଆରେ ମନା କଲିବା ସେ ବିଷ ଗୁଡା ମୋ ଘର ଦୁଆରରେ ଛିଞ୍ଚିବାକୁ ଦେବି ନାହିଁ ବୋଲି। ମଉସା ଏଡ଼ିଟି ନ ଛିଞ୍ଚିଲେ ମଶା ମାଛି ହେବେ ମଉସା। କିଛି ନ ଛିଞ୍ଚିଲେ ମଶା ହେବେ। ହଁ ମଉସା। ମଶା ହେଲେ କଣ ହବ? ମଶା ହେଲେ ତୁମକୁ କାମୁଡ଼ିବେ ମଉସା। ହଇରେ ବାପା ବେ ମଶା ହେଲେ କାମୁଡ଼ିବେ ଏ ଭିତରେ କଣ କାମୁଡ଼ୁ ନାହାନ୍ତି କି? କାମୁଡ଼ନ୍ତୁ କାମୁଡ଼ିଲେ କଣ ହବ? କାମୁଡ଼ିଲେ ତୁମକୁ ମ୍ୟାଲେରିଆ ହେବ ମଉସା। ଦେଖ ହେ ବେ ମଶା ମତେ କାମୁଡ଼ିବେ ମ୍ୟାଲେରିଆ ମତେ ହବ ଆଉ ତ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ତ ବୁଝିପାରୁନି। ମଉସା ତମକୁ ମ୍ୟାଲେରିଆ ହେଲେ ତମକୁ ଯେଉଁ ମଶା କାମୁଡ଼ିବ ସେଇ ମଶା ଯଦି ସୁସ୍ଥ ଲୋକମାନଙ୍କୁ କାମୁଡ଼େ ତେବେ ସେମାନଙ୍କୁ ମଧ୍ୟ ମ୍ୟାଲେରିଆ ହେବ। ହଇରେ ହେ ପାଗେଳା କିରେ ତୋର କାମ ଧନ୍ଦା ବୋଲି କିଛି ନାହିଁ। ଭେଣ୍ଡିଆ ଛକାଟେ ହେଇଛୁ ଯାଉନୁ କୋଉଠୁ କାମ ଧନ୍ଦା କରିବୁ? କାହିଁ ମୋ ମୁଣ୍ଡ ଖାଉଛୁ କହିଲୁ? ଯା ଯା ବାପା ଯା ତୁ ମୋ ସାଙ୍ଗରେ ଲାଗେ ନା ମୋ ଘର ପାଖରେ ଗୁଡ଼ାଏ କାମ। ମଉସା ଏଡ଼ିଟି ନ ଛିଞ୍ଚିଲ ନାହିଁ ଆଶାରୀ ଦେଇଥିବା ମଶାରୀ ଖଣ୍ଡକ ନିଅ ମଉସା। ମଶାରୀ ଖଣ୍ଡକ? ହଁ ମଉସା। ଆବେ ସେ ଜାଲ ଫାଲ ବି ମୁଁ ନେବି ନାହିଁ। ତୁ ବାପା ଗଲୁ ମୋ ମୁଣ୍ଡ ଚୁବେଇକିରି ଆଉ ଖାନା। ଯା ଯା ଯା। ମଶାରୀ ନ ନେଲେ ନାମ ନେବ ମଉସା। ମଶାରୀ ନ ନେଲେ ନାମ ନେବି? ହଇରେ ବୁଲିକିରି ନାମ ଦେବା ଲୋକ ହେଲା ଇଏ ସିଧିଆ ବୁଢ଼ା। ଆଉ ତୁ କଣ କହୁଛୁ? ତୁ ମତେ ନାମ ଦବୁ? ହଇରେ ହେ ତୁ ଯାଉଛୁ ନା ଦେଖିବୁ ଆକା ଠେଙ୍ଗା ଦେଖିଛୁ? ପଛେଇବି ତୋର ଏକା ଥରେ ସିଧା କରିଦେବି। ଆରେ କେତେ ଥର ତତେ କହିଛି ସେ ଜାଲଟା ମୁଁ ନେବି ନାହିଁ। ହଉଥିଲା ବେଳେ କହିଲା ଧୀରେ ବାପା ତୁ ସେ ଜାଲ ଟାଣିକିରି ଶୋଇବୁ ନାହିଁ। ଯା ବାପ ଯା ହବ ନାହିଁ ମୋ ଦେଇକିରି ସେଇଟା ହବ ନାହିଁ। ଆବେ ଯାଉନୁ ଖାଇକି? ଯାଉଛି ମଉସା ପରେ ନାମ ନେବ। କହିଲା ପୁଣି ନାମ ନବ? ଯା ଯା ବାପା ଯା ମୋର ଘର ପାଖରେ ଏ ଗୁଡ଼ାଏ କାମ। ମୁଁ ଯାଏ ଦେଖେ ଘର ପାଖରେ ହେ ବିଲ ଆଡ଼ିରେ କଣ ହଉଛି। ମୁଁ ହଉଛି ମାଇଆନ ପ୍ଲିସି ବସା। ମୁଁ ତମ ଅଗଣାରେ ତମ ଘର ପାଖରେ ରୁଆ ରୁଇ କରେ। ଡରିବାରେ କିଛି ନାହିଁ। ମୁଁ ମାଗଣାରେ ସମସ୍ତଙ୍କୁ ମ୍ୟାଲେରିଆ ଜ୍ୱର ଯୋଗାଇ ଦେବି। ମ୍ୟାଲେରିଆର ଡିଷ୍ଟ୍ରିବ୍ୟୁଟର ବା ମୁଁ। ତେଣୁ ଚିନ୍ତା କରେ ନାହିଁ। ଆରେ ଆମ ଗାଁରେ ଏଇଟା ଗୋଟେ ଏ ନୂଆ ମଶା କୁଆଡ଼ୁ ଆସିଲା? ଜଣା ଯାଉଛି ଲେଡିସ୍ ମଶାଟେ ଆଉ। ଇରେ ବାପା ଭାରି ସୁନ୍ଦରିଆ ହେଇଛି। ହେଇଟି ମ୍ୟାଡାମ କଣ ମ ତମର ମା ଭଉଣୀ ବୋଲିକିରି କଣ କେହି ନାହାନ୍ତି କି? ଟିକେ ଶୁଣି ଯିବ କି? ଟିକେ ଶୁଣି ଯିବ କି? ଟିକେ ରହିଯିବ କି? କୋଉ ସାହିର କୋଉ ଗଳିର କାହା ଘର ମଶା ତୁମେ କହିଦବ କି? କାହା ଘର ମଶା ଟିକେ କହିଦବ କି? ଟିକେ ଶୁଣି ଯିବ କି? ଟିକେ ରହିଯିବ କି? କୋଉ ଗଳିର କୋଉ ସାହିର କାହା ଘର ମଶା ଟିକେ କହିଦବ କି? ଟିକେ କହିଦବ କି? ଟିକେ କହିଦବ କି? ଯା ତମେ ଯଦି ଏମିତି ମତେ ଚିଡ଼େଇବ ନା ମୁଁ ତମ ସାଙ୍ଗରେ ଜମାରୁ କଥା ହେବିନି। ତମ ସାଙ୍ଗରେ ମୋର କଟି କଟି କଟି। ମ୍ୟାଡ଼ାମ ତାହେଲେ ରାଗ ବି କରି ଜାଣନ୍ତି? କଣ ମ୍ୟାଡ଼ାମ କଣ